પૂજ્યસુ ગુરૂજન મંડળી જ્ઞાતિસુ જ્ઞાની મંદળીભાગી ભાઈ ભોણનેજ્ઞા પારમિતા પ્રિયદર્શિ પ્રતિનિધિત્વ કરુંત ચંદ્રશખર સ્વયં શાસિત મહાવિદ્યાલય કુ આજે ગોપબંધુ સ્મારક તર્ક પ્રતિ આજે આલોચ્ય પ્રસંગ ભારતરે કસ્ટ વિધ ગણતંત્ર સફળ શેખે ମୁଁ ସମ୍ପୂର୍ଣ୍ଣ ରୂପରେ ଏହାର ବିପକ୍ଷରେ ନିଜର ମତପୋଷଣ କରିବାକୁ ଯାଉଛି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୋର ଆର୍ଯ୍ୟ ଭୂମି ମୋର ଦେବଭୂମି ଭାରତବର୍ଷ ଦୁଇଶହ ଅଠାବନଟି ରାଷ୍ଟ୍ର ମଧ୍ୟରେ ତେୟାଳିଶ ତମ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ମାସ ପନ୍ଦର ତାରିଖରେ ସ୍ୱାଧୀନତାର ସ୍ୱାଦ ଚାଖିଲା ପରେ ଛବିଶ ଜାନୁଆରୀ ଉଣେଇଶହ ପଚାଶ ମସିହାରେ ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା ସର୍ବପ୍ରଥମ ଗଣତାନ୍ତ୍ରିକ ସମ୍ବିଧାନ ଅତଏବ ଗଣତନ୍ତ୍ରର ଅର୍ଥ କ'ଣ ଗଣ ଅର୍ଥ ଜନସାଧାରଣ ତନ୍ତ୍ର ଅର୍ଥ ସାଧନ ଆବ୍ରାହାମ୍ ଲିଙ୍କନଙ୍କ ଭାଷାରେ ଗଣତନ୍ତ୍ର ଲୋକମାନଙ୍କ ପାଇଁ ଲୋକମାନଙ୍କ ର ଏବଂ ଲୋକମାନଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ଗଣତନ୍ତ୍ରର ଅର୍ଥ କ'ଣ ଜାଣିଛନ୍ତି ଆପଣମାନେ ଗଣତନ୍ତ୍ର ଲୋକମାନଙ୍କ ପାଇଁ ନୁହେଁ ଲୋକମାନଙ୍କ ଠାରୁ ଅନେକ ଦୂରରେ ଲୋକମାନଙ୍କ ଦ୍ଵାରା ନୁହେଁ ଲୋକମାନଙ୍କୁ କିଣାଯାଇ ଏବଂ ଲୋକମାନଙ୍କ ର ନୁହେଁ ଅର୍ଥର ଏବଂ ଅନ୍ୟାୟର ଅତ ଏବେ ଗଣତନ୍ତ୍ରର ମୂଳ ଲକ୍ଷ୍ୟ କ'ଣ ସାର୍ବଭୌମ ଧର୍ମ ନିରପେକ୍ଷତା ସମାଜବାଦୀ ସାଧାରଣତନ୍ତ୍ର ଏବଂ ସ୍ଵାଧୀନତା

ଗଣତନ୍ତ୍ରର ପ୍ରଥମ ବିଫଳତା ଦୁଇ ଜୁନ ଦୁଇ ହଜାର ଚଉଦ ମସିହା ଧାରା ଶହେ ଦଶ ଛଅ ଆଠ ଆନ୍ଧ୍ରପ୍ରଦେଶର ପୁନର୍ଗଠନ ଅନୁଶାସନ ଅନୁସାରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଉଚ୍ଛେଦୀକରଣ ବିଫଳତା ନମ୍ବର ଦୁଇ ଧାରା ତିନିଶହ ସତୁରୀ ଅନୁସାରେ ଭାରତର ମୁକୁଟ ଜାମ୍ମୁ କାଶ୍ମୀରକୁ ଭାରତ ଠାରୁ ଉଚ୍ଛେଦୀକରଣ ବିଫଳତା ନମ୍ବର ତିନି

এই গণতন্ত্রের বিফলতা পছর প্রমুখ কারণ কে জানা আমার অস্বাক্ষরতা হার আমার টাকা প্রত্যেক প্রলোভন গরিবী লাগিছি বেকার সমস্যা বডিবার লাগিছি গণমাধ্যম যে পয়সার জিনিস হচ্ছে তাকে পাঁচশো প্রতিকার দেখা যাচ্ছেন তবে গণতন্ত্র সফল হব কেউ যদি কৌশি নিয়ম দেশর অগ্রগতি পছরে বাধা সৃষ্টি নিয়মক সময় সময়ানুসারে পরন করা দরকার যদি কৌশি নেতা নিজের পৈতৃক সম্পত্তি ভাবি রাজকোষক শূন্য করে চালি তবে সে

ଭାର ଗ୍ରହଣ କରୁଛି ଯଦି ଶିକ୍ଷା ମନ୍ତ୍ରୀଙ୍କ ପାଖରେ ସ୍ଵାକ୍ଷରତା ହାର ଦଶ ପ୍ରତିଶତ ଥିବ ତେବେ ସେ ବା କେମିତି ଦେଶର ସ୍ଵାକ୍ଷରତାକୁ ଶହେ ପ୍ରତିଶତରେ ପହଞ୍ଚାଇବ ଏହା ତ କେବେ ବି ସମ୍ଭବ ନୁହେଁ ତେବେ ବାସ୍ତବରେ ଗଣତନ୍ତ୍ରର ସମସ୍ତ ଶାସନକୁ ଅନୁଶାସନରେ ପରିବର୍ତ୍ତନ କରାଯାଉ ଯଦ୍ଵାରା କି ପ୍ରତିଟି ଜନତା ବାଧ୍ୟ ହେବେ ଗଣତନ୍ତ୍ରର ସମସ୍ତ ଶାସନକୁ ନିଜର ମୁଣ୍ଡପାତ କରି ସହିବା ପାଇଁ ଯଦି ବାସ୍ତବରେ ଗଣତନ୍ତ୍ରକୁ ସଫଳ କରିବାର ଅଛି ତେବେ ବଦଳାନ୍ତୁ ନିଜର ଚିନ୍ତାଧାରା ଏବଂ ନିର୍ବାଚନକୁ ଭୋଟ ଦାନରେ ପରିଣତ କରନ୍ତୁ ଭୋଟର କ୍ରୟରେ ନୁହେଁ ଯଦି ଗଣତନ୍ତ୍ରକୁ ସାକ୍ଷରତାରେ ପହଞ୍ଚାଇବାର ଅଛି ତେବେ ଆପଣଙ୍କର ଲୋକପ୍ରତିନିଧି ଚୟନ କରନ୍ତୁ ମାତ୍ର ତାକୁ ହିଁ ଚୟନ କରନ୍ତୁ ଯିଏ ବାସ୍ତବରେ ଦେଶକୁ ଉନ୍ନତିର ପଥରେ ଆଗେଇ ନେଇପାରିବ ଦେଶର ଅଗ୍ରଗତିରେ ବାଧା ସୃଷ୍ଟି କରିବ ନୁହେଁ ଏତିକି କହି ମୁଁ ମୋର ବକ୍ତବ୍ୟ ସ୍ଥାନ କରୁଛି ଜୟ ହିନ୍ଦ